ଆଜିର ଆଲୋଚନାର ପରିସର ହେଉଛି ମହାଯାତ୍ରା କାବ୍ୟ ଆମେ ମହାଯାତ୍ରା କାବ୍ୟକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ କବିବର ରାଧାନାଥ ରାୟଙ୍କର ଜନ୍ମଜୀବନୀକୁ ଭଲ ଭାବରେ ଜାଣିବା ପରେ ଆମେ ପ୍ରସଙ୍ଗକୁ ଯିବା କବିବର ରାଧାନାଥ ରାୟ ଅଠରଶହ ଅଠଚାଳିଶ ମସିହା ସେପ୍ଟେମ୍ବର ମାସ ଅଠେଇଶ ତାରିଖ ଦିନ ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ପିତାଙ୍କ ନାମ ସୁନ୍ଦର ନାରାୟଣ ରାଓ ଓ ମାତାଙ୍କ ନାମ ତାରିଣୀ ଦାସୀ ତାଙ୍କ ପୂର୍ବପୁରୁଷମାନେ ବହୁ ପୂର୍ବରୁ ବଙ୍ଗଦେଶରୁ ଆସି ଓଡ଼ିଶାରେ ବସବାସ କରୁଥିଲେ ରାଧାନାଥ ରାୟଙ୍କୁ ଯେତେବେଳେ ପାଞ୍ଚ ବର୍ଷ ବୟସ ହୋଇଥାଏ ସେତେବେଳେ ସେ ଚାଟଶାଳୀ ଓ ପରେ ଭର୍ଣ୍ଣକୁଲାଇ ସ୍କୁଲରେ ନାମ ଲେଖାଇଥିଲେ ଛଅ ବର୍ଷ ବୟସରେ ତାଙ୍କ ମାଆଙ୍କର ମୃତ୍ୟୁବରଣ ହୋଇଥିଲା ମାଆଙ୍କର ମୃତ୍ୟୁବରଣ ଉପରେ ସେ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ପଡ଼ିଥିଲେ ତାଙ୍କ ବାପା ଫରାସୀ ସାହିତ୍ୟର ଆଗଧାଡ଼ିର ଲେଖକ ଅଟନ୍ତି ହିନ୍ଦୀ ବଙ୍ଗଳା ଓଡ଼ିଆ ଆସାମୀ ଇତ୍ୟାଦି ଭାଷାରେ ଅଗାଧ ପାଣ୍ଡିତ୍ୟ ଅର୍ଜନ କରିଥିଲେ ସେ ସୁନ୍ଦର ନାରାୟଣ ରାୟଙ୍କ ଆଦର୍ଶରେ ରାଧାନାଥ ରାୟ ପରିଚାଳିତ ହୋଇଥିଲେ ରାଧାନାଥ ରାୟଙ୍କର ଶାରୀରିକ ଅସୁସ୍ଥତା ହେତୁ ସେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ନାମ ଲେଖାଇଥିଲେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପ୍ରବେଶିକ୍ଷା ପରୀକ୍ଷାରେ ପାସ୍ କରିବା ପରେ ଅଠରଶହ ବାଷଠି ମସିହାରେ ସେ ଏଫ୍ଏ ପଢ଼ିବା ପାଇଁ କଲିକତା ଯାଇଥିଲେ କିନ୍ତୁ ସେ ଏଫ୍ଏ ଶିକ୍ଷାକୁ ସମାପ୍ତି କରିପାରି ନଥିଲେ ପରବର୍ତ୍ତୀ ସମୟରେ ବାଲେଶ୍ୱରରୁ ଫେରି ଆସିଥିଲେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ତୃତୀୟ ଶିକ୍ଷକ ଭାବରେ ମାସିକ ତିରିଶ ଟଙ୍କା ଦରମାରେ ଦୀର୍ଘ ଦିନ ଧରି କାର୍ଯ୍ୟ କରିବା ପରେ ତାଙ୍କର ବଦଳି ହୋଇଥିଲା ପୁରୀ ଜିଲ୍ଲା ସ୍କୁଲର ଦ୍ୱିତୀୟ ଶିକ୍ଷକ ଭାବରେ ସେ ଯେତେବେଳେ ପୁରୀ ଜିଲ୍ଲା ସ୍କୁଲରେ ଶିକ୍ଷକତା କରୁଥିଲେ ମେଧାବୀ ଛାତ୍ର ମଧୁସୂଦନଙ୍କ ସହିତ ଭେଟ ହୋଇଥିଲା ଅଠରଶହ ଅଠଷଠି ମସିହାରେ ରାଧାନାଥ ରାୟ ଡେପୁଟି ଇନ୍ସପେକ୍ଟର ଭାବରେ ନିଯୁକ୍ତି ପାଇଥିଲେ ଦୀର୍ଘ ସମୟ ଧରି ଡେପୁଟି ଇନ୍ସପେକ୍ଟର ଭାବରେ କାର୍ଯ୍ୟ କରିବା ପରେ ସେ ଉଣେଇଶହ ତିନି ମସିହାରେ ସରକାରୀ ଚାକିରିରୁ ଅବସର ନେଇଥିଲେ ରାଧାନାଥ ରାୟଙ୍କର ଏଇଠି ଗୋଟିଏ ନୂତନ ଅଧ୍ୟାୟ ଆରମ୍ଭ ହେଲା ବୋଲି ଆମେମାନେ କହିପାରିବା ତାଙ୍କ ଜୀବନରେ ରାଧାନାଥ ରାୟ ଉଣେଇଶହ ତିନି ମସିହାରୁ ସରକାରୀ ଚାକିରିରୁ ଅବସର ନେବା ପରେ ଓଡ଼ିଶାର ଗର୍ଜାତ ଗୁଡ଼ିକ ଭ୍ରମଣ କରିଥିଲେ ରାଧାନାଥ ରାୟ ଓଡ଼ିଶାର ଗର୍ଜାତ ଗୁଡ଼ିକ ଭ୍ରମଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା প্রাকৃতিক সৌন্দর্য উপভোগ করা রাধানাথ রায় তাচে জেলার অবস্থিত বৈতলী নদী কূড়ে দীর্ঘ দেড় অতিবাহিত করে সে ওড়িশার প্রসিদ্ধ মাল্যগিরি পর্বত পাখে বার দিন অতিবাহিত করে এই সময় রাধানাথ রায় সামান্য জ্বর হয়েছিল এই জ্বর হি রাধানাথ রায় থিলা টাণি আনি যায়। রানাথ রায় উনিশশো ছ মসিয়া। এপ্রিল সতেরো তারিখ দিন ইহামত্যাগ করে আরপারি কাল যাই বলে ই কুযায় রধানাথ রায় ছাত্র জীবনী লেখনী চালনা আরম্ভ করে বলে ই যায়। রাধানাথ রায় যেতে বার বর্ষ বয়স হয়েছিল কবিতা কবিতাবলীরা প্রথম ভাগ কু প্রকাশ করে সে যেতবে পুরী জেলা স্কুললে শিক্ষকতা করুলে সেতবে কবিতা কবিতাবলীরা দ্বিতীয় ভাগ প্রকাশ পাই ରାଧାନାଥ ରାୟ କାଳିଦାସଙ୍କର ମେଘଦୂତ କାବ୍ୟକୁ ଓଡ଼ିଆରେ ଅନୁବାଦ କରିଥିଲେ ଇଂରେଜ ସରକାରଙ୍କ ଠାରୁ ସେ ରାୟ ବାହାଦୁରର ଉପାଧି ମଧ୍ୟ ପାଇଥିଲେ ରାଧାନାଥ ରାୟ ରଚନା କରିଥିବା କାବ୍ୟଗୁଡ଼ିକ ଅଥବା କବିତା ଗୁଡ଼ିକ ହେଉଛି ଚିଲିକା ଉଷା ନନ୍ଦିକେଶରୀ କେଦାର ଗୌରୀ ମହାଯାତ୍ରା ପାର୍ବତୀ ଯଦାତିକେଶରୀ ଇତ୍ୟାଦି ରାଧାନାଥ ରାୟ ଚିଲିକା କାବ୍ୟରେ উৎকলর সতর্জ বর্ণনা যাই কহিলে উৎকল কমলা বিলাস দীর্ঘিকা মরা মালিনী নীলামো চিকা রাধানাথ রায় অন্য এক শ্রেষ্ঠ কাব্য হোচি মহাযাত্রা কাব্য এই কাব্যের মোট সাত গোটি স্বর্গ রইচি প্রথম তিনোটি অধ্যায়ের ধার্মিক কথা আলোচনা করা যাইছি କେହି କେହି ଆଲୋଚକ ମଧ୍ୟ କୁହନ୍ତି ଶାରଳା ଦାସଙ୍କର ସ୍ୱର୍ଗାରଣ ପର୍ବର କଥାବସ୍ତୁର ପ୍ରଭାବ ମହାଯାତ୍ରା କାବ୍ୟରେ ଦେଖିବାକୁ ମିଳିଥାଏ ମହାଯାତ୍ରା କାବ୍ୟର କଥାବସ୍ତୁ ହେଉଛି କଳିଯୁଗର ପ୍ରବେଶ ପରିକିତଙ୍କର ରାଜଭାର ଦାୟିତ୍ୱ ପଞ୍ଚୁପାଣ୍ଡବଙ୍କର ମହାପ୍ରସ୍ଥାନ ତୀର୍ଥଭ୍ରମଣ ଓ ହିମାଳୟ ପାଦ ଦେଶରେ ସ୍ୱର୍ଗାରଣ କଥା ଆଲୋଚନା କରାଯାଇଛି କୁରୁ ପାଣ୍ଡବ ରଣକ୍ଷେତ୍ରରେ ପାଣ୍ଡବମାନେ ଜୟମାଲ୍ୟ ପିନ୍ଧିଛନ୍ତି ସତ କିନ୍ତୁ ଭ୍ରାତୃଭାବର ବିୟୋଗ ସେମାନଙ୍କୁ ଦୋଳି ଦୋଳାନ୍ତ କରିଯାଇଛି ଯାହାଫଳରେ ପଞ୍ଚୁପାଣ୍ଡବ ସ୍ୱର୍ଗଯାତ୍ରା କରିବା ପାଇଁ ଚିନ୍ତା କରିଛନ୍ତି ପଞ୍ଚୁପାଣ୍ଡବଙ୍କର ମଉରମଣି ହେଉଛନ୍ତି ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ଯଦି ପଞ୍ଚୁପାଣ୍ଡବଙ୍କ ପାଖରେ ଥିବେ ତାହେଲେ ପଞ୍ଚୁପାଣ୍ଡବ କୌଣସି ଯୁଦ୍ଧରେ ପରାସ୍ତ ହେବେ ନାହିଁ ଶ୍ରୀକୃଷ୍ଣ ହେଉଛନ୍ତି ସ୍ଵୟଂ ଭଗବାନ ସେ ତ୍ରିକାଳଦର୍ଶୀ ଅଟନ୍ତି ସ୍ୱର୍ଗମତ୍ୟ ପାତାଳ ଏହି ତିନି ଲୋକର ଆଗନ୍ତ ଭବିଷ୍ୟତ କଥା ତାଙ୍କୁ ଜଣା କିନ୍ତୁ ତାଙ୍କର ଆଜି ମୃତ୍ୟୁ ଘଟିଛି ଯୁଧିଷ୍ଠ କହୁଛନ୍ତି ମହାଭାରତ ଯୁଦ୍ଧକୁ ଶ୍ରୀକୃଷ୍ଣ ପରିଚାଳନା କରୁଥିଲେ ଅଥଚ ସେ ଆଜି ଚିରାନିଦ୍ରାରେ ଶୋଇଯାଇଛନ୍ତି ରାଧାନାଥ ରାୟ ଆଧୁନିକ କାବ୍ୟର ପରମ୍ପରାକୁ ରକ୍ଷା କରିବାକୁ ଯାଇ কাব্যর আরম্ভাবে ইষ্ট বন্দনা করছেন পরে কাব্যর কাব্য কথাবস্তুকে ধীরে ধীরে আগুন বড়াই নিয়ে অর্জুন কুমার মহাভারত যুদ্ধের শ্রীকৃষ্ণকর সুদর্শন চক্র শত্রু মান গ্রীবানাশ করথচ স্বয়ং ভগবান যদি মূর্তি অ তাহলে আহ মান মৃত্যু সুনিশ্চিত অটে কাল আম খোঁজ বা পূর্ণ আনে কাল পাখে পচে হুয়েত বুদ্ধিমান কাজ হব যুধিষ্ঠির কুমার মজাণত্যে মো বাপা ভাই কাকা আত্মীয় স্বজন মান বংশ ধ্বংস করে দিলে এ মু কম পাইলি পঞ্চপাণ্ডব মন রে শোকর ছায়া খেলে যাই রাধানাথ রায় পঞ্চুপাণ মান মুখরে কুঁচ বা প্রকৃত খুশি হচ্ছে ঋষি মানে ଘର ଦ୍ୱାର ଦୁଃଖ ସୁଖ ତ୍ୟାଗ କରି ସବୁଠାରୁ ଦୂରେଇ ରହିବାକୁ ସେ ଚେଷ୍ଟା କରନ୍ତି ବାସ୍ତବରେ ପ୍ରକୃତ ଖୁସି ହେଉଛନ୍ତି ଋଷିମାନେ ଋଷିମାନଙ୍କ ମନରେ ଆଶା ଆକାଂକ୍ଷା କାମନା ବାସନା ମୁହଁମୟା ଇତ୍ୟାଦି କିଛି ନଥାଏ ପଞ୍ଚୁପାଣ୍ଡବ ଆଜି ଋଷିମାନଙ୍କର ଖୁସି ପାଇବାକୁ ଇଚ୍ଛା ପ୍ରକାଶ କରିଛନ୍ତି ପଞ୍ଚୁପାଣ୍ଡବ ମାନେ ଜାଣିଛନ୍ତି ଏ ସଂସାରରେ ଧନୀ କରିବ ମାଲିକ ଚାକର ସମସ୍ତେ ଦିନେ ନା ଦିନେ ମୃତ୍ୟୁବରଣ କରିବେ ଏଥିରେ କୌଣସି ସନ୍ଦେହ ନାହିଁ ଜନ୍ମ ମୃତ୍ୟୁ ଏକାନ୍ତ ସତ୍ୟ ଆଉ ସବୁ ମିଥ୍ୟା ହୋଇପାରେ ବୋଲି ଏକଥା ପଞ୍ଚୁପାଣ୍ଡବଙ୍କର ହେତୁ ଆସିଯାଇଛି ପରବର୍ତ୍ତୀ ସମୟରେ ପଞ୍ଚୁପାଣ୍ଡବ ହସ୍ତିନାପୁରର ରାଜଗାଦିରେ ଅଭିମନ୍ୟୁଙ୍କର ପୁତ୍ର ପରୀକ୍ଷିତଙ୍କୁ ରାଜଗାଦିରେ ବସାଇବା ପରେ ନିଜର କୂଳଗୁରୁଙ୍କ ଦ୍ୱାରା ଶିକ୍ଷା ଦୀକ୍ଷା ପ୍ରଦାନ କରିବା ପରେ ପଞ୍ଚୁପାଣ୍ଡବ ମହାପ୍ରସ୍ଥାନ କରିଛନ୍ତି ପରେ ତୀର୍ଥ ଭ୍ରମଣ କରି ଶେଷରେ ନୀଳାଚଳ ଧାମରେ ପହଞ୍ଚିଛନ୍ତି ଓ ନିଜର ସମସ୍ତ ଅସ୍ତ୍ରକୁ ବରୁଣଙ୍କ ପାଖରେ ସମର୍ପଣ କରିବା ପରେ ପଞ୍ଚୁପାଣ୍ଡବ ସ୍ୱର୍ଗଯାତ୍ରା ଆରମ୍ଭ କରିଛନ୍ତି এই সমস্ত ঘটনাাৱলীকু হস্তনাপুৰৰ প্ৰজা মানে শ্ৰৱণ কৰাৰ্থনা কৰি পঞ্চুপাণ্ডৱক ফেৰি আচিব অথচ পঞ্চুপাণ্ডৱ সত্যৰ প্ৰতীক ঠাইও ফেৰি আছিল মহাযাত্ৰা কাব্যৰ কথা বস্তু এিপ্ত কথা বস্তু যদি বা পূৰ্ণাংগ বা বিস্তুত আলোচনা নুহে এ সংক্ষিপ্ত কথা বস্তু যদি তুমি মোৰ এই ভিডিঅ'টি ভাল লাগিব ত'লে মোৰ চানেল কু ছাইব কৰাৰ কৰোঁ কমেণ্ট কৰোঁ